ସୁପ୍ରଭାତ ପିଲାମାନେ। ମୁଁ ପ୍ରକାଶ କୁମାର ଦାସ, କନିଷ୍ଠ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ସିଙ୍ଗିପୁର। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିରେ ଥିବା ବସ୍ତୁର ଆକୃତି ଜାଣିବା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ସର୍କସ ଦେଖିଛ? ଭଦ୍ରକରେ କାଳୀପୂଜା ସମୟରେ ପଡ଼େ। ହଉ, ମୁଁ ତୁମକୁ ଏବେ ଗୋଟିଏ ସର୍କସର ଦୃଶ୍ୟ ଦେଖାଉଛି, ତୁମେମାନେ ଦେଖ। Now the storm clouds ତାହେଲେ ପିଲାମାନେ, ବର୍ତ୍ତମାନ କୁହ, ହାତୀ ସର୍କସରେ କାହା ସହ ଖେଳୁଥିଲା? ବଲ୍ ସହିତ ଖେଳୁଥିଲା, ଠିକ୍। ବଲ୍ର ଆକାର କିପରି? ଗୋଲ। ସେହି ଆକାରର ଆଉ କିଛି ବସ୍ତୁର ନାମ କହିପାରିବ? ହଉ, ଚିତ୍ର ଦେଖି କୁହ। ଫୁଟବଲ୍, କ୍ରିକେଟ ବଲ୍, କାଚଗୋଲି, କମଳା ଲେମ୍ବୁ, ପୃଥିବୀ ଇତ୍ୟାଦି। ଏସବୁର ଆକାର କିପରି? ଏମାନଙ୍କର ଆକାର ଗୋଲାକାର। ତେଣୁ ଏ ପ୍ରକାର ବସ୍ତୁକୁ ଗୋଲକ କୁହାଯାଏ। କ'ଣ କୁହାଯାଏ? ଗୋଲକ। ପିଲାମାନେ, ଏଇ ଚିତ୍ରଟି ଦେଖ। କହିଲ, ଏଇ ଚିତ୍ରଟି କି ଚିତ୍ର? ହଁ, ଏହା ଏକ ରୁଲ ବାଡ଼ିର ଚିତ୍ର। ଏହାର ଆକାର କ'ଣ ଫୁଟବଲ ପରି ଗୋଲ? ନା। ତାହେଲେ ଏ ପ୍ରକାର ଆକାର ଥିବା ବସ୍ତୁମାନଙ୍କୁ କ'ଣ ବୋଲି କହୁ ଜାଣିଛ? ଏ ପ୍ରକାର ଆକାର ଥିବା ବସ୍ତୁକୁ ସିଲିଣ୍ଡର ବୋଲି କହୁ। କ'ଣ କୁହାଯାଏ? ସିଲିଣ୍ଡର। ଏହି ପ୍ରକାର ଆକାରର ଆଉ କିଛି ଜିନିଷର ନାମ କହିପାରିବ? ଠିକ୍ ଅଛି, ଚିତ୍ର ଦେଖି କୁହ। ଡବା, ଟିଫିନ୍ ବାକ୍ସ, ପେନସିଲ୍, ମହମବତୀ, ବ୍ୟାଟେରୀ ଇତ୍ୟାଦି। ପିଲାମାନେ, କହିଲ, ଏଇ ଚିତ୍ରଟି କି ଚିତ୍ର? ହଁ, ଏହା ଗୋଟିଏ ଇଟାର ଚିତ୍ର। ଏହାର ଆକାର ଫୁଟବଲ ପରି ନୁହଁ କି ରୁଲ ବାଡ଼ି ପରି ମଧ୍ୟ ନୁହଁ। ତେବେ ତାହେଲେ ଏହାର ଆକାରକୁ କ'ଣ ବୋଲି କହିବା? ଏହାର ଆକାରକୁ କହନ୍ତି ଆୟତ ଘନାକାର। କ'ଣ କହନ୍ତି? ଆୟତ ଘନାକାର। ପିଲାମାନେ, ଏହି ଆୟତ ଘନର ଛଅଟି ତଳ ଓ 12ଟି ଧାର ଅଛି। ଇଟାର ଆକାର ପରି ଆଉ କିଛି ବସ୍ତୁର ନାମ କହିପାରିବ? ହଉ, ଚିତ୍ର ଦେଖି କୁହ। ବହି, ଟାଇଲ୍, ଦିଆସିଲି ବାକ୍ସ, ଜ୍ୟାମିତି ବାକ୍ସ ଇତ୍ୟାଦି। ପିଲାମାନେ, ତୁମେ ଲୁଡୁ ନିଶ୍ଚୟ ଖେଳିଥିବ। ପିଲାମାନେ, ତୁମେ ଚିତ୍ରରେ ଭଲ ଭାବରେ ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାକୁ ଦେଖ। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସବୁ ସମାନ। ତେଣୁ ଏହିପରି ଆକୃତି ଥିବା ବସ୍ତୁକୁ ସମଘନ ବୋଲି କୁହାଯାଏ। ଲୁଡୁ ଗୋଟି ଆକାର ପରି ଆଉ କିଛି ବସ୍ତୁର ନାମ କହିପାରିବ? ହଉ, ଚିତ୍ର ଦେଖି କୁହ। କର୍ପୂର, ସୁନପାମ୍ପୁଡ଼ି ଇତ୍ୟାଦି। ପିଲାମାନେ, ଏହି ଚିତ୍ରଟି କି ଚିତ୍ର? ହଁ, ଏହା ଗୋଟିଏ ଟୋପିର ଚିତ୍ର। ଏହାର ଆକାରଟା କିପରି ହୋଇଛି? ତଳ ପଟଟି ଗୋଲ, ଏହାର ଉପର ପଟଟି ମୁନିଆ ହୋଇଛି। ଏ ପ୍ରକାର ଆଉ କିଛି ଜିନିଷର ନାମ କହିପାରିବ? ହଉ, ଚିତ୍ର ଦେଖି କୁହ। ନଟୁ, ଗାଜର, କୁଲଫି ଇତ୍ୟାଦି। ଏ ପ୍ରକାର ଆକାର ଥିବା ବସ୍ତୁକୁ କ'ଣ କହିବା ଜାଣିଛ? ଏ ପ୍ରକାର ଆକାର ଥିବା ବସ୍ତୁକୁ ଆମେ କୋନ୍ ବୋଲି କହିବା। କ'ଣ କହିଥାଉ? କୋନ୍। ପିଲାମାନେ, ବିଭିନ୍ନ ବସ୍ତୁର ଆକାର ବିଷୟରେ ଜାଣିଲ। ତୁମ ପାଇଁ ଗୋଟିଏ ଶିକ୍ଷଣ କାର୍ଯ୍ୟ ଅଛି। ତୁମେମାନେ ଏହାର ଉତ୍ତର କରି ହ୍ୱାଟ୍ସଆପ୍ରେ ପଠାଇବ। ଶିକ୍ଷଣ କାର୍ଯ୍ୟ 1। ତଳେ ଦିଆଯାଇଥିବା ବସ୍ତୁଗୁଡ଼ିକର ଆକାର କିପରି ଲେଖ। କ୍ରିକେଟ୍ ବଲ୍, ପେନସିଲ୍, ଗାଜର, ମହମବତୀ, ବାକ୍ସ, ଲୁଡ଼ୁ ଗୋଟି, ନଟୁ। ଏହାର ଉତ୍ତର କରି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ଧନ୍ୟବାଦ।